ବର୍ଷରେ ଚିନ୍ତାମଣି ରଣା ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଟେ। ସ୍କୁଲଟି 1984 ମସିହାରେ ସ୍ଥାପିତ ହୋଇଛି। ସ୍କୁଲଟି ଆଜିକୁ 25-30 ବର୍ଷ ହେଲା ନିର୍ମାଣ ହୋଇଥିଲା। କୌଣସି ଏପର୍ଯ୍ୟନ୍ତ ରିପେୟାରିଂ ପାଇଁ ଗ୍ରାଣ୍ଟ ଆସିନି। ଏଥିପାଇଁ ଆମେ ପଞ୍ଚାୟତକୁ ଏବଂ ବିଓ ଅଫିସକୁ ଜଣାଇଥିଲୁ। ଆଜି ପର୍ଯ୍ୟନ୍ତ ତାର କିଛି ପ୍ରତିକାର ହେଇନି। ସ୍କୁଲ ଅତି ପୁରୁଣା ହେଇଥିବା ହେତୁ ପିଲାମାନେ ଶିକ୍ଷାଦାନ ପାଇଁ ଉପଯୋଗୀ ନୁହେଁ। ବର୍ଷା ଦିନେ ପାଣି ଧରୁଛି, ଅତଡ଼ା ଖସୁଛି, କାହା ମୁଣ୍ଡରେ ମଧ୍ୟ ବାଜିପାରେ। ତେଣୁ ଅତି ସାବଧାନର ସହିତ ଆମେ ଶିକ୍ଷାଦାନ ଦେଉଛୁ। ସ୍କୁଲର ନିଜସ୍ୱ ଜମି ନାହିଁ, ସ୍କୁଲ ଆସିବା ପାଇଁ ରାସ୍ତା ନାହିଁ। ତେଣୁ ଆମେ ଆଜି କମିଟି ତଥା NGO ତରଫରୁ ଅନୁରୋଧ କରୁଛୁ ସରକାରଙ୍କୁ ଯେ ଆମ ଜୁନିୟର ପ୍ରାଇଭେଟ୍ ସ୍କୁଲକୁ ନୂତନ ଗୃହ ଦିଆଯାଉ, ତେବେ ଏହି ଶିକ୍ଷାଦାନରେ ସୁବିଧା ହେବ। ଆଉ ସ୍କୁଲର ଶୌଚାଳୟ ଗୋଟିଏ ଅଛି, ଲାଟ୍ରିନ୍ ଗୋଟିଏ ଅଛି, ସେଠି ପୁଅ ଝିଅ ଯାଉଛନ୍ତି, ଅସୁବିଧା ହେଉଛି, ତାର ମଧ୍ୟ ପ୍ରତିକାର କରାଯାଉ। ଏତିକି